ବଣର ରାଜା ବାଘମାମୁଙ୍କର ଅନୁସନ୍ଧାନ। ବାଘମାମୁଁ ରାୟ ଦେଇଥିଲେ ଅକ୍ଟୋବର ଦୀପାବଳିରେ ଆମ ଜଙ୍ଗଲ ରାଜ୍ୟରେ କେହି ବି ବାଣ ଫୁଟାଇ ପାରିବେ ନାହିଁ। କେବଳ ଶୁଭ ଦୀପଦାନ କରିବା, କ୍ୟାଣ୍ଡେଲ୍ ଜାଳିବା, ଏଇଭଳି ପବିତ୍ର କାର୍ଯ୍ୟ ଉପରେ ବାଘମାମୁଁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ରାଜ୍ୟରେ ଥିବା ଜୀବଜନ୍ତୁମାନଙ୍କୁ ଏବଂ ରାଜାର ଉପଦେଶ ମାନି ବାଘ ରାଜାଙ୍କର ଆଦେଶ ମାନି ବଣରେ ସମସ୍ତ ଜୀବଜନ୍ତୁ ନିଜ ନିଜ ସ୍ଥାନରେ ଦୀପ ଆଉ ମହମବତୀ ଜାଳି ଦୀପାବଳି ପାଳନ କଲେ। ଭଲରେ ଦୀପାବଳି ପାଳନ ହେଇଗଲା। ରାତିରେ ସମସ୍ତେ ନିଜ ନିଜ ସ୍ଥାନରେ ବିଶ୍ରାମ ନେଲେ। ସକାଳ ହେଲା। ଜଙ୍ଗଲ ରାଜ୍ୟରୁ ଥାଇ ଯେତେବେଳେ ଜୀବଜନ୍ତୁମାନେ ଗ୍ରାମ୍ୟ ଜୀବନକୁ ଲକ୍ଷ୍ୟ କଲେ, ଗ୍ରାମ୍ୟ ଜୀବନ ଧୂଆଁ ଥିଲା। ଏପଟେ ପୂର୍ବ ରାତ୍ରିରେ ମନ୍ତ୍ରୀ, ମହାମନ୍ତ୍ରୀ ଏବଂ ଦୂତମାନଙ୍କୁ କୁହାଯାଇଥିଲା, ତମେ ଯାଇ ଗ୍ରାମାଞ୍ଚଳର ପରିଦର୍ଶନ କରି ଗ୍ରାମାଞ୍ଚଳର ଅବସ୍ଥା ଆସି ରାଜଦରବାରରେ ଉପସ୍ଥାପନ କରିବ। ସକାଳ ସମୟରେ ବାଘରାଜା ସିଂହାସନରେ ବସିଲେ। ଗ୍ରାମ ପରିଦର୍ଶନରେ ଯାଇଥିବା ବିଲୁଆ, ଠେକୁଆ, ପାତିମାଙ୍କଡ଼, ଗୁଣ୍ଡିଚିମୂଷା ଇତ୍ୟାଦି ସମସ୍ତେ ଆସି ଦରବାରରେ ନିଜ ନିଜ ଆସନରେ ବସିଲେ। ଏପଟେ ବାଘମାମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଲେ, ଗତକାଲି ଯେଉଁ ଦୀପାବଳି ଗଲା, ଦୀପାବଳିରେ ମୁଁ ଯେଉଁ ରାୟ ଦେଇଥିଲି ଆମ ଜଙ୍ଗଲ ରାଜ୍ୟରେ କେହି ବି ବାଣ ଫୁଟେଇ ପାରିବେ ନାହିଁ, ଫୁଲଝରି ଜାଳିପାରିବେ ନାହିଁ କି ଆମ ଜଙ୍ଗଲ ରାଜ୍ୟକୁ ଧୂଆଁ କରିବାର ନାହିଁ। ଏହା ତମମାନଙ୍କୁ କେମିତି ଲାଗିଲା? ଆଉ ଗ୍ରାମାଞ୍ଚଳର ଖବର କ'ଣ କୁହ? ବିଲୁଆ ପ୍ରଥମେ ରାଜାଙ୍କୁ ପ୍ରଣାମ ଜଣାଇ ଆରମ୍ଭ କଲା। ମୁଁ ସକାଳୁ ଗ୍ରାମାଞ୍ଚଳ ପରିଦର୍ଶନ କରି ଫେରୁଛି। ମୋତେ ଦୁଃଖ ଲାଗିଲା, ଗ୍ରାମାଞ୍ଚଳରେ କୁନି ପିଲାମାନେ ପରିବେଶର ସକାଳ ଦୃଶ୍ୟରେ ବୁଲୁଥିବା ସମୟରେ ପ୍ରାୟ ଥଣ୍ଡା, କାହାକୁ ଛିଙ୍କ ହେଉଛି, କେହି କଥା ହେଉଛନ୍ତି, ଅଣନିଶ୍ୱାସୀ ଲାଗୁଛି। ଏହିଭଳି ବିଲୁଆ, ପାତିମାଙ୍କଡ଼, ଠେକୁଆ ସମସ୍ତେ ନିଜ ନିଜର କଥା କହି ଚାଲିଲେ। କେହି ଜୀବଜନ୍ତୁ ଜଣେ ବି ଗ୍ରାମାଞ୍ଚଳର ଅବସ୍ଥା ଭଲ ଅଛି ବୋଲି କହିଲେ ନାହିଁ। କାହିଁକି ନା ଦୀପାବଳିରେ ଗ୍ରାମାଞ୍ଚଳର ପିଲାମାନେ ବାଣ ଫୁଟେଇ ଗାଁ ଗଣ୍ଡାକୁ ଧୂଆଁ କରିଦେଇଛନ୍ତି। ଖାଲି ଛୋଟ ପିଲା ନୁହେଁ, ବଡ଼ ଲୋକ ବି, ଯେଉଁମାନେ ବୟସ୍କ ଲୋକ ସେମାନେ ବି ଅଣନିଶ୍ୱାସୀ ନିଜକୁ ଅନୁଭବ କରୁଛନ୍ତି। କୁନି ପିଲାମାନଙ୍କୁ ଥଣ୍ଡା, ଛିଙ୍କ ଆରମ୍ଭ ହେଇଯାଇଛି। ତେଣୁ ସର୍ବଶେଷରେ ଗୁଣ୍ଡିଚିମୂଷା ବାଘ ରାଜାଙ୍କୁ ପ୍ରଣାମ କରି କହିଲା, ଆପଣଙ୍କ ରାୟ ଜଙ୍ଗଲ ରାଜ୍ୟରେ ଥିବା ଜୀବଜନ୍ତୁମାନଙ୍କ ପାଇଁ ମଙ୍ଗଳକାରୀ। ଗ୍ରାମାଞ୍ଚଳର ଲୋକମାନେ ଯେତେବେଳେ ନିଜେ ଶିକ୍ଷିତ ହୋଇ ଏ କଥାକୁ ବୁଝୁନାହାନ୍ତି, ନିଜର ପରିବେଶକୁ ନିଜେ ଦୂଷିତ କରିଛନ୍ତି।
परिवेश दूषित हेले परवर्ती परिस्थिति ही रोग विभिन्न प्रकार रोग आसी ग्रास करिब। तेणु आमे तो जंगल राज्यर जीवजंतु ग्रामांचलर लोक मानंकु किछि गोटे उपदेश देवा पई आपण किछि गोटे करंतु। गुंडुची मूषार कथा शुणी बाघराजा कहिले आमे तो जंगल राज्यर जीवजंतु आमको ग्रामांचलर लोक देखिले शत्रु बोली भावती, तथापि आमे ग्रामांचलर विकास पाई ग्रामांचलर परिवेश को प्रदूषण मुक्त करिबा पाई समस्ते मिसी किछि ना किछि चेष्टा करिबा। तथापि मु उपाय चिंता करुछि। तमे सबु ग्राम परिदर्शन कर, उपयुक्त कार्य ग्रामांचल रे कर। जो फसल ग्रामांचल रे होउछि ताकू नष्ट न करी लोक मानकर प्रिय होवा पाई चेष्टा कर। पातिमांकड़ कहला पूर्वरु आमको देखिले गाँव लोक माने टेका पत्थर छाटुले फोपाड़ुले, एबे आमको सम्मान टिके टिके मिललानी। ग्रामांचल लोक माने आमको बिस्कुट पावरुटी कदली इत्यादि दौचंती। जेहेतु जीवजंतु मानकर मंगल चिंता करिबा उद्देश्य रे ग्रामांचलर किछि परसेंट लोक आगको बाहरिलेनी। तेणु आमे जंगल राज्यर विकास करिबा संगे संगे ग्रामांचलर विकास पाई टिके चेष्टा करिबा दरकार। यह थिला बाघ मामुर अनुसंधान। गल्पटी केमती लागिला कमेंट माध्यम रे जणाइबे। मो चैनल को सब्सक्राइब करिवे। मु निश्चित तम मानंग पाई भलो भलो वीडियो परवर्ती समय रे छाड़ीबी।